Hey ପିଲାମାନେ welcome back to our YouTube channel Route Tutorial। ତ ବେସିକାଲି ପିଲାମାନେ ଆମେ ପ୍ରିଭିୟସ୍ ସେସନ୍ସରେ କ'ଣ ପଢ଼ିଥିଲେ ନା ପ୍ରିଭିୟସ୍ ସେସନ୍ସରେ ଆମେ ପଢ଼ିଥିଲେ ଭିସାଟ୍ କନେକ୍ସନ୍ସ ଯୋଉଟା କି ଆମେ ଇଣ୍ଟରନେଟ୍ ଆଣ୍ଡ ଇଟ୍ସ ଆପ୍ଲିକେସନ୍ସ ଚାପ୍ଟର ପଢ଼ିଥିଲେ। ତ ବହୁତ ଦିନ ହେଲା ପିଲାମାନେ କ୍ଲାସ୍ ବି ହେଇନି, ତ ଭିଡ଼ିଓ ମୁଁ ଅପଲୋଡ଼ ହିଁ କରିପାରୁନି, ଭିଡ଼ିଓ ରେକର୍ଡ଼ ହିଁ କରିନଥିଲି କାରଣ ମୋର ଟିକେ ଏକ୍ଜାମ୍ ରହିଥିଲେ, ପର୍ସନାଲ୍ କାମ ଟିକେ ରହିଯାଇଥିଲା କାରଣ ପୂଜା ଫୂଜା ଟିକେ ଘରେ ଥିଲା। ତ ଦ୍ୟାଟ୍ସ ୱାଇ ପିଲାମାନେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରୁନଥିଲି। ତ ଏବେ ବି ପିଲାମାନେ କଣ୍ଟିନ୍ୟୁଅସ୍ଲି ମୁଁ ଭିଡ଼ିଓ ରେକର୍ଡ଼ିଂ ମଝିରେ ମଝିରେ ଆସିବ ପିଲାମାନେ। ତ ଏବେ ବି ପିଲାମାନେ ଆମର ଘରେ ଠିକ୍ସେ କାମ ସରିନାହିଁ, ତ କାମ ଚାଲିଛି, ତଥାପି ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ଭିଡ଼ିଓ ରେଗୁଲାରଲି ଅପଲୋଡ଼ କରିବାକୁ। ପିଲାମାନେ ଆମର ଆହୁରି MySQLର ବହୁତ ଗୁଡ଼ାଏ ରହିଗଲାଣି। MySQL ଆଉ 5-6ଟା ଲେକ୍ଚର୍ସ ଭଳିଆ ଅଛି ଆମର ଇଣ୍ଟରନେଟ୍ ଆଣ୍ଡ ଇଟ୍ସ ଆପ୍ଲିକେସନ୍ସର। ଯଦି ତମେ ଦେଖିବ ଆମର ପ୍ରିଭିୟସ୍ ଭିଡ଼ିଓ କି ଆମର ସିଲାବସ୍ ଦେଖିବ, ତ ଆହୁରି ବି ଆମର ଏଟାରେ ବି 5-6ଟା ଭଳିଆ ରହିଛି। ଆଉ ଆମର ଡାଟାବେସ୍ ଫଣ୍ଡାମେଣ୍ଟାଲ୍ସର ବି 5-6ଟା ଭଳିଆ ସେସନ୍ସ ବାକି ରହିଛି। ତ ଏତିକି ବାକି ରହିଛି, ତ ତା ସହିତ ଆମେ ପ୍ରିପାରେସନ୍ସ ବି ଆରମ୍ଭ କରିଦେଇଛୁ। ତ ଡେଫିନେଟଲି ପିଲାମାନେ ଆମେ ସବୁ ଜିନିଷ କଭର୍ କରିବା। ତ ଆଉ ମାସେ 1.5 ମାସ ଭଳିଆ ଏକ୍ଜାମ୍ ରହିଲା, ବହୁତ ଏନଫ୍ ଟାଇମ୍ ଅଛି ପିଲାମାନେ। ଯେଉଁ ପିଲାମାନେ କିନ୍ତୁ ପଢ଼ିନଥିବେ ତାଙ୍କମାନଙ୍କ ପାଇଁ ବହୁତ ହି ବର୍ଡ଼ନ୍ ହେଇଯିବ। ଯେଉଁ ପିଲାମାନେ ରେଗୁଲାରଲି ପଢ଼ିଥିବେ, ରିଭାଇଜ୍ କରିବାକୁ ତାଙ୍କୁ ବହୁତ ହି କମ୍ ଟାଇମ୍, ପାଖାପାଖି 15 ଦିନ ବି କଣ୍ଟିନ୍ୟୁଅସ୍ଲି ଯଦିକା ରହିବ ଏକ୍ଜାମ୍କୁ, ଡେଫିନେଟଲି ସେମାନେ 95 ପ୍ଲସ୍ ଆଉଟ୍ ଅଫ୍ 100 କିମ୍ବା 100 to 100 ରଖିପାରିବେ ପିଲାମାନେ। ଯେଉଁ ପିଲାମାନେ ଟୋଟାଲି ଏତେବେଳେ ସାରି ବହି ଖୋଲି ନଥିବେ କି ପଢ଼ିନଥିବେ, ପିଲାମାନେ ରିକ୍ୱେଷ୍ଟ କରିବେ ସେଇ ପିଲାମାନଙ୍କୁ ଯାଇକି ଜଲ୍ଦି ଟିକେ ପଢ଼ନ୍ତୁ। ଏକ୍ଜାମ୍ ବହୁତ ହି ପାଖେଇ ଗଲାଣି, ଏବେ ବି ତ ସିରିୟସ୍ ନିଅ ନା, ଏକ୍ଜାମ୍ ଟାଇମ୍ ଟେବୁଲ୍ ଅଲରେଡ଼ି ଆସିସାରିଲାଣି, ତ ଏବେ ତ ସିରିୟସ୍ ହୁଅ ନା। ତ ଏନିୱେ ପିଲାମାନେ, ତ ଆଜି ବେସିକାଲି ଆମେ ପଢ଼ିବା କ'ଣ ନା ରୋଲ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର, ଯାହାକୁ ତମେ କହିପାରିବ ISP। ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୋଟେ ଆସେ ଇଣ୍ଟରନେଟ୍ ଆଣ୍ଡ ଇଟ୍ସ ଆପ୍ଲିକେସନ୍ସରେ। ସିଏ ପଚାରେ ହ୍ୱାଟ୍ ଇଜ୍ ଦ ରୋଲ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବା ISP, ଏମିତି କ୍ୱେଶ୍ଚିନ୍ସ ପଚାରେ। ଡେସ୍କ୍ରାଇବ୍ କରିବାକୁ ତମକୁ ଲେଖିବାକୁ ପଡ଼ିବ, ଲଙ୍ଗ୍ କ୍ୱେଶ୍ଚିନ୍ସ ବି ବେଳେବେଳେ ଆସେ। ତ ପ୍ରିଭିୟସଲି ଆମେ କ'ଣ ପଢ଼ିଥିଲେ ନା ଭିସାଟ୍ କନେକ୍ସନ୍ସ। ତ ଯଦି ତମେ ଦେଖିବ ମୁଁ ତମକୁ ଦେଖେଇଦେବି ଭିସାଟ୍ କନେକ୍ସନ୍ସ ବା ୱାୟାରଲେସ୍ ଇଣ୍ଟରନେଟ୍ ଆକ୍ସେସ୍। ତ ଏଇରା ସବୁ ଆମେ ଡିଟେଲରେ ଡିସ୍କସନ୍ସ କରିଥିଲେ, କେମିତି ଭିସାଟ୍ କାମ କରେ, ତାର ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍, ୱାୟାରଲେସ୍ ଇଣ୍ଟରନେଟ୍ ଆକ୍ସେସ୍ ବା WIA କ'ଣ। ତ ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ, ତାର ଆଡଭାଣ୍ଟେଜେସ୍ ଡିସଆଡଭାଣ୍ଟେଜେସ୍ ଦେଖିଥିଲେ, ୱାୟାରଲେସ୍ ଇଣ୍ଟରନେଟ୍ ଆକ୍ସେସ୍ ଟେକ୍ନୋଲୋଜି କ'ଣ କ'ଣ ରହିଛି, ତାର କମ୍ପାରିଜନ୍ ବି ଦେଖିଥିଲେ ଭିସାଟ୍ ଆଉ WIA ଭିତରେ। ତ ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ୍ସ କରିଥିଲେ। ତ ଯେଉଁ ବି ପିଲାମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ଦେନ୍ ଡେଫିନେଟଲି ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖ। ଉପରେ ଆଇ ବଟନରେ ଲିଙ୍କ୍ ଅଛି, ସେଠୁ ତମେ ଯାଇକି ଟ୍ୟାପ୍ କରିକି ଦେଖିପାରିବ, ନହେଲେ ନାହିଁ ଆମ ଡେସ୍କ୍ରିପସନ୍ସରେ ସବୁ ପ୍ଲେଲିଷ୍ଟର ଲିଙ୍କ୍ ଗୁଡ଼ାକ ରହିଛି, ସେଠୁ ବି ତମେ ଯାଇକି ଚେକ୍ ଆଉଟ୍ କରିପାରିବ। ଆମ ଚ୍ୟାନେଲରୁ ବି ଭିଜିଟ୍ କଲେ ତମେ ମିଳିଯିବ। ତ ପ୍ଲେଲିଷ୍ଟରୁ ହିଁ ଆକ୍ସେସ୍ କରିଦେବା ବେଟର୍ ରହିବ। ଯେଉଁ ବି ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଡେଫିନେଟଲି ତମେ ଆଇ ବଟନକୁ ଯାଅ। ଯଦି ଅଲଗା କିଛି ଚାପ୍ଟର୍ସର ଦେଖିବାକୁ ଚାହୁଁଛ, ଫାର୍ଷ୍ଟ ଇୟର୍ ହଉ ସେକେଣ୍ଡ ଇୟର୍ ହଉ, ଦେନ୍ ଡେସ୍କ୍ରିପସନ୍ସରେ ଡେଫିନେଟଲି ପ୍ଲେଲିଷ୍ଟ ଗୁଡ଼ାକର ଲିଙ୍କ୍ ଅଛି। ସେଠି ଲେକ୍ଚର 1 ଲେକ୍ଚର 2 ଏମିତି ଲେଖା ହେଇକି ଅପଲୋଡ଼ ହେଇଛି। ଡେଫିନେଟଲି ଯାଅ, ସେଠି ଚେକ୍ ଆଉଟ୍ କର, ତମେ ଜାଣିପାରିବ। ଆଉ ଯଦିକି ଆମର ଦେଖିବାକୁ ଚାହୁଁଛ PYQ ଭିଡ଼ିଓଜ୍ କିମ୍ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଭିଡ଼ିଓଜ୍, ତ ଡେଫିନେଟଲି ଆମ ଚ୍ୟାନେଲ ଭିଜିଟ୍ କର। ନହେଲେ ପିଲାମାନେ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବୋଲି ଆମର ପ୍ଲେଲିଷ୍ଟ କରିଦେବି, ପିଲାମାନେ ଯାଇକି ସେଠି ତମେ ଚେକ୍ ଆଉଟ୍ କରିପାରିବ ଡେଫିନେଟଲି। ତ ଆଜି ବେସିକାଲି ଆମେ କ'ଣ ପଢ଼ିବା ନା ରୋଲ୍ ଅଫ୍ ISP ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଏଇଠି ତମେ ଦେଖିପାରୁଥିବ ରୋଲ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ବା ISP। ସରି, ଗାର ଏପଟ ସେପଟ ପଡ଼ୁଛି। ଓକେ, ସରି ପିଲାମାନେ, ବହୁତ ଦିନ ହେଲାଣି ମାଉସ୍ ଧରୁନଥିଲି, ତ ଦ୍ୟାଟ୍ସ ୱାଇ ପିଲାମାନେ ଏପଟ ସେପଟ ପଡ଼ୁଛି। ଓକେ, ଏନିୱେ ପିଲାମାନେ, ଆମ ପିଲାମାନେ ଆଡ଼ଜଷ୍ଟ କରିଦେବେ। ଓକେ, ଏନିୱେ ପିଲାମାନେ, ତ ଫାର୍ଷ୍ଟ ଆମର କ'ଣ କହିଲେ ଇଣ୍ଟ୍ରୋଡକ୍ସନ୍, ଯେମିତି ଆମେ ସବୁବେଳେ ପଢ଼ନ୍ତି ଇଣ୍ଟ୍ରୋଡକ୍ସନ୍ସ ହିଁ ଆରମ୍ଭ କରିବା। ଦ ଇଣ୍ଟରନେଟ୍ ହାଜ୍ ବିକମ୍ ଆନ୍ ଏସେନ୍ସିଆଲ୍ ପାର୍ଟ ଅଫ୍ ଆୱାର ଲାଇଫ୍, providing access to informations, communications, entertainment and more। ତ ଆଜିକା ଡେଟ୍ରେ ପିଲାମାନେ ତମେ ଜାଣିଥିବ ଇଣ୍ଟରନେଟ୍ଟା ବହୁତ ହି ଆମ ଲାଇଫ୍ରେ ବହୁତ ହି ଏସେନ୍ସିଆଲ୍ ହେଇଗଲାଣି। ଇଣ୍ଟରନେଟ୍ ବିନା ଆମେ କିଛି ବି କରିପାରୁନାହାନ୍ତି। ଇଣ୍ଟରନେଟ୍ କ'ଣ ସମସ୍ତଙ୍କୁ ନେଟୱାର୍କ ଥ୍ରୁରେ କନେକ୍ଟେଡ୍ ରଖୁଛି, ଭର୍ଚୁଆଲି କନେକ୍ଟେଡ୍ କରିକି ରଖୁଛି।
ତ ଇଣ୍ଟରନେଟ୍ ବିନା ବିନା ଆମ ଲାଇଫ୍ ହିଁ ଅଧୁରା ଆଜିକା ଡେଟ୍‌ରେ ହେଇଗଲାଣି। ଇଣ୍ଟରନେଟ୍ ଦ୍ୱାରା ଆମେ ଇନଫର୍ମେସନ୍ସ ପାଇପାରୁଛନ୍ତି। ନ୍ୟୁଜ୍ ଆଜିକା ଡେ ଆଜି ଆଜି ଆଗ କାଳରେ ପିଲାମାନେ ନ୍ୟୁଜ୍ ଆମେ ଟିଭି ଖବରକାଗଜ ରେଡ଼ିଓରୁ ଶୁଣୁଥିଲେ। କିନ୍ତୁ ଆଜିକା ଡେଟ୍‌ରେ ପିଲାମାନେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍‌ରେ ନ୍ୟୁଜ୍ ପଳେଇ ଆଉଛି। ନ୍ୟୁଜ୍‌ର ସ୍ପେସିଆଲି ଆପ୍ ବି ପଳେଇ ଆଇଲାଣି। ପେପର୍ ଗୁଡ଼ାକ ଅନଲାଇନ୍‌ରେ ବି ପଳେଇ ଆସିଲାଣି। ତ ଆଜିକା ଡେଟ୍‌ରେ ଆଉ ପେପର୍ ବି କେହି ଏତେ ପଢ଼ୁନାହାନ୍ତି। ଖବରକାଗଜ ବି କେହି ଏତେ ପଢ଼ୁନାହାନ୍ତି। ତାର ଡିମାଣ୍ଡ କମିଗଲାଣି। ଆଗ କାଳରେ ପିଲାମାନେ ବହୁତ ହିଁ ପେପର୍ ପଢ଼ୁଥିଲେ। ତ କମ୍ୟୁନିକେସନ୍ସ ବି କରିହେଉଛି ଇଣ୍ଟରନେଟ୍ ଦ୍ୱାରା। ତ କମ୍ୟୁନିକେସନ୍ସ ଦେଖିପାରୁଥିବ ଆମର ଡେଫିନେଟଲି କମ୍ୟୁନିକେସନ୍ କେମିତି କ'ଣ ହେଉଛି। ତ ତମେ ନିଜେ ବି ଦେଖିଥିବ ଇଣ୍ଟରନେଟ୍‌ରେ ତମେ ଚାଟିଂ କରୁଛ କିମ୍ବା ଫଟୋ ଭିଡ଼ିଓ କଲିଂ ବି କରିପାରୁଛ। ଏଣ୍ଟରଟେନମେଣ୍ଟ ବି କରିପାରୁଛ। ଓଟିଟି ପ୍ଲାଟଫର୍ମ ଯେତିକି ସବୁ ଆଇଲାଣି ଜିଓ ସିନେମା କିମ୍ବା ହଉ କିମ୍ବା ଆମର ନେଟଫ୍ଲିକ୍ସ ଫ୍ଲେକ୍ସଫ୍ଲିକ୍ସ ଆମାଜନ ହଉ କିମ୍ବା ହଟଷ୍ଟାର ହଉ ତମେ ଏଭ୍ରିଥିଙ୍ଗ ଲାଇଭ୍ ଷ୍ଟ୍ରିମ୍ ତମେ ଦେଖିପାରୁଛ। ଲାଇଭ୍ ତମେ ଇଣ୍ଟରନେଟ୍ ଦ୍ୱାରା ସବୁ କରିପାରୁଛ। ଇଣ୍ଟରନେଟ୍ ବିନା କିଛି ବି ଆଜିକା ଡେଟ୍‌ରେ ତମେ ନୁହେଁ। One of the key players in the making the internet accessibility to everyone is the internet service provider. ତ ବେସିକାଲି ଆମର କଣ ନା ଗୋଟେ ଦେଖ ତମେ ଇଣ୍ଟରନେଟ୍ ୟୁଜ୍ କରୁଛ। ଇଣ୍ଟରନେଟ୍‌କୁ କିଏ ତମକୁ ଗୋଟେ ଯୋଗଉଛି କି ନାହିଁ? ସେଇ ଜିନିଷଟା ବିନା ତମେ ତ ଅଧୁରା ନା। ଅବଭିୟସଲି ଇଣ୍ଟରନେଟ୍ ତମେ ପାଇପାରିବ ନାହିଁ। କାରଣ ଯଦିକା ଦେଖ ତମକୁ ଯଦିକା ଜଣେ ଇଣ୍ଟରନେଟ୍ ଦଉଛି ଯଦିକା ସେ ଦବା ହିଁ ବନ୍ଦ କରିଦବ, ତମେ ଇଣ୍ଟରନେଟ୍ ପାଇବ କୁଆଡୁ? ଆସିବ କୁଆଡୁ ତମ ଇଣ୍ଟରନେଟ୍ ନେଟୱାର୍କ ୟୁଜ୍ କରିବ କେମିତି ଇଣ୍ଟରନେଟ୍? ତ ସେଇ ଜିନିଷ କହିଲା। ତ ଇଣ୍ଟରନେଟ୍ ଯୋଉମାନେ ବି ତମକୁ ପ୍ରୋଭାଇଡ୍ କରୁଛନ୍ତି, ଯୋଉମାନେ ବି ତମକୁ ଦଉଛନ୍ତି, ସେଇମାନେ ଗୋଟେ ବହୁତ ବଢିଆ ରୋଲ୍ ପ୍ଲେ କରନ୍ତି। ବହୁତ ବଡ ରୋଲ୍ ପ୍ଲେ କରନ୍ତି ତମର ଇଣ୍ଟରନେଟ୍ ୟୁଜ୍ କରିବାର। ତ ସେଇମାନେ ପିଲାମାନେ ହଉଛନ୍ତି କିଏ? ନା ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତମେ ମତେ ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିବ ଯେ ସାର୍ ଆମେ ତ ଜିଓର ୟୁଜ୍ କରୁ, ମୋର ତ ଇଣ୍ଟରନେଟ୍ କେହି ଦିଅନ୍ତିନି। ଆମେ ସିମ୍ ପକଉ ଜିଓର ବା ଏୟାରସେଲ୍ ହଉ, ଏୟାରସେଲ୍ ଚାଲୁଥିଲା ଚାଲିଗଲାଣି। ଆମର ହଉ ପିଆଇ ହଉ, ଏୟାରଟେଲ୍ ହଉ କିମ୍ବା ଆମର ଯାହା ବି କିଛି ଅଲଗା ଅଲଗା ଅଦର ସିମ୍ ସବୁ ରହିଲା, ବିଏସଏନଏଲ୍ ହଉ, ଏଇ ସବୁ ମାନେ ତ ଆମକୁ ଇଣ୍ଟରନେଟ୍ ଦିଅନ୍ତି। ତ ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ତାହେଲେ କଣ? ଆମେ ତ ସିମ୍ ପକଉଚଲ। ଆରେ ବାବା ତମକୁ ଯଦି ଜିଓ ବାଲା ଦିଅନ୍ତି, ଯୋଉ ଜିଓର ଓନର କିଏ? ଅମ୍ବାନୀ ନା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଓନର କିଏ? ଜିଓଟା ରିଲାଏନ୍ସ କମ୍ପାନୀର ଅମ୍ବାନୀ ହିଁ ତାର ଓନର। ଅମ୍ବାନୀ ତମର ହେଲା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ବା ଜିଓ ତମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ କରେ। ତ ଜିଓ ତମର ଏଠି କଣ ହେଇଗଲା? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। This document will simplify the role of ISP, their types, with their technology they use and significance in our daily lives. এই ডকুমেন্ট থ্রু এই সেସନ୍ସରୁ ତମେ ଜାଣିପାରିବ ଯେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରର ଆମ ଲାଇଫ୍‌ରେ ଡେଲି ଲାଇଫ୍‌ରେ କେତେ ୟୁଜ୍ କ'ଣ ରହୁଛି, କେମିତି କ'ଣ ୟୁଜ୍ ମାନେ ରହୁଛି, ସିଗ୍ନିଫିକାନ୍ସ କ'ଣ ରହୁଛି, ସେସବୁ ଜିନିଷ ତମେ ଡିଟେଲରେ ଜାଣିବାକୁ ପାଇବ। ତ ତମେ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ, ହ୍ୱାଟ୍ ଇଜ୍ ଆଇଏସ୍ପି? ତମେ ମତେ ଏଇନା ପଚାରିବ ହ୍ୱାଟ୍ ଇଜ୍ ଆନ୍ ଆଇଏସ୍ପି? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର କ'ଣ? ମୁଁ ତମକୁ କହିବି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହେଉଛି ଗୋଟେ କମ୍ପାନୀ କିମ୍ବା ଗୋଟେ ଅର୍ଗାନାଇଜେସନ୍ସ, ଓକେ, that provides individuals, businesses and other institutions with access to the internet. ତ ବେସିକାଲି ଆମର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ହେଉଛି ଗୋଟେ କମ୍ପାନୀ ବା ଅର୍ଗାନାଇଜେସନ୍ସ। ତ ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଉଛି କ'ଣ? ଗୋଟେ ଅର୍ଗାନାଇଜେସନ୍ସ, ଗୋଟେ କମ୍ପାନୀ ଅବଭିୟସଲି। ତ ଭାରତୀ ଏୟାରଟେଲ୍, ଯେମିତି ଭାରତୀ ଏୟାରଟେଲ୍‌ର ବି ହେଉଛି, ଏୟାରଟେଲ୍ ହିଁ ହେଉଛି ଗୋଟେ କମ୍ପାନୀ ଯାହାକି ଆମକୁ ଇଣ୍ଡିଭିଜୁଆଲ ହଉ ମାନେ ପର୍ସନାଲି ତମେ ନେଟୱାର୍କ ଚଲାଉଛ ତ ପର୍ସନାଲି ତୁମକୁ ନେଟ୍ ସ୍ପେସ୍ ପ୍ରୋଭାଇଡ କରେ କିମ୍ବା ବିଜନେସ୍ ବଡ଼ ବଡ଼ ବିଜନେସ୍ ଏରିଆକୁ ସବୁ ଲ୍ୟାନ୍ ମ୍ୟାନ୍ କିମ୍ବା ଆମର ବ୍ରଡବ୍ୟାଣ୍ଡ ପ୍ରୋଭାଇଡ କରେ। ଇନଷ୍ଟିଚ୍ୟୁସନ୍ସ ମାନଙ୍କୁ ବି ସବୁ ଲ୍ୟାନ୍ ୱାଇଫାଇର ବ୍ୟବସ୍ଥା ରହିଛି। ସବୁ ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ ଏଇସବୁ ବ୍ୟବସ୍ଥା ରହିଛି ବେସିକାଲି। ତ ୱିଦାଉଟ୍ ଆଇଏସ୍ପି ଦ ଇଣ୍ଟରନେଟ୍ ଉଡ୍ ବି ଲିମିଟେଡ୍। ଆମର ଆଇଏସ୍ପି ବିନା ଇଣ୍ଟରନେଟ୍ ଆମର ଲିମିଟେଡ୍ କିମ୍ବା ଲିମିଟେଡ୍ ଟୁ ପ୍ରାଇଭେଟ୍ ଅର୍ closed networks like those used in the early days of the internet by government agencies and universities। ତ ଦେଖ ତମକୁ ଯିଏ ଦେଖ ତମେ କ'ଣ ଡାଇରେକ୍ଟଲି ଚାଷୀମାନଙ୍କ ପାଖରୁ ଆଣିକି ପରିବା ତମେ ବିକ୍ରି କରୁଛ କି? ଚାଷୀମାନଙ୍କ ପାଖରୁ ତ ଆଣିପାରୁନ ନା। ଚାଷୀମାନଙ୍କ ପାଖରୁ ଆମର ଡିଲର ଯିଏ ବି ଥିବ କିଣିକି ଆଣୁଛି, ଦୋକାନୀ ପାଖରୁ ତମେ କିଣିକି ଆଣୁଛ। ତ ସେଇଭଳିଆ ଦୋକାନୀମାନଙ୍କ ବିନା ତମେ ଅଧୁରା। କାରଣ ତମ କଣ୍ଟାକ୍ଟ ଦୋକାନୀମାନଙ୍କ ପାଖରେ ଅଛି, ଦୋକାନୀମାନଙ୍କ କଣ୍ଟାକ୍ଟ ଚାଷୀମାନଙ୍କ ପାଖରେ ଅଛି। ତମେ ଡାଇରେକ୍ଟଲି ଚାଷୀ ସହିତ କେମିତି କନେକ୍ଟେଡ୍ ହେଇଯିବ? ତ ଦୋକାନୀ ତମ ଦ୍ୱାରା ମିଡିଲ ମ୍ୟାନ୍ ରହିଲା। ତମେ ସେମିତି ନେଟୱାର୍କ ୟୁଜ୍ କରିବା ପାଇଁ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର ବା ଆଇଏସ୍ପି କମ୍ପାନୀ ଗୁଡ଼ାକ ହେଇଗଲେ କ'ଣ? ତମମାନଙ୍କ ପାଇଁ ମିଡିଲ ମ୍ୟାନ୍।
ସେମାନଙ୍କ ବିନା ଇଣ୍ଟରନେଟ୍ ତମେ ୟୁଜ୍ କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ଏଜେନ୍ସି ହଉ, ୟୁନିଭର୍ସିଟିଜ୍ ହଉ, ଏସବୁ ତମେ ଇଣ୍ଟରନେଟ୍ ୟୁଜ୍ କରିପାରିବ ନାହିଁ। ISP ensure that ISP ensure that everyone can connect to the global network we know the as the internet। ତ ISP ଆମର କ'ଣ କରେ, ଏନସିଓର କରେ ଆମକୁ ଇଣ୍ଟରନେଟ୍ ସହିତ କନେକ୍ଟ କରିବା ପାଇଁ ଗ୍ଲୋବାଲି। ତ ସେଇଟାକୁ ଆମେ ଯୋଉଟାକି କୁହନ୍ତି, ଆମେ ନେଟୱାର୍କ, ଗ୍ଲୋବାଲ ନେଟୱାର୍କ ସହିତ ଆମେ କନେକ୍ଟେଡ୍ ହୁଅନ୍ତି, ସେଇଟାକୁ ଆମେ କ'ଣ ଇଣ୍ଟରନେଟ୍, ନେଟ୍ରେ ପଠେଇଦେଲା, ନେଟ୍ରେ ଛାଡ଼ିଦେଲା। ତ ଯଦିକା ଦେଖିବ ଆମର ହିଷ୍ଟ୍ରି ରହିଛି, ISP ର ହିଷ୍ଟ୍ରି ତମେ ଯଦିକା ପଚାରିବ, ISP ର ହିଷ୍ଟ୍ରି ରହିଛି। ୟେସ୍, ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ବି ହିଷ୍ଟ୍ରି ରହିଛି। କ'ଣ କ'ଣ ନା, ଇୟର୍ଲି ଡେଜ୍ ଆମର କ'ଣ ଥିଲା ନା, ଦ ଇଣ୍ଟରନେଟ୍ ଷ୍ଟାର୍ଟେଡ୍ ଆଜ୍ ଏ କ୍ଲୋଜ୍ ନେଟୱାର୍କ used by government research facilities and universities over time. More people, including students, faculty members, needed access, which lead to the creations of ISP। ଦେଖ, ଆଗ କାଳରେ କ'ଣ ହଉଥିଲା ନା, କିଛିଟା ପର୍ଟିକୁଲାର ଇନଷ୍ଟିଚ୍ୟୁସନ୍ସ ଆମର ହଉ କିମ୍ବା ଆମର ଗଭର୍ଣ୍ଣମେଣ୍ଟର ଏଜେନ୍ସିଜ ମାନଙ୍କ ହଉ, ଆଗ କାଳରେ ନେଟୱାର୍କର ଏତେ ୟୁଜ୍ ହଉନଥିଲା। ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଫୋନ୍ ରହୁଛି, ବୁଢ଼ା ବୁଢ଼ୀ ସମସ୍ତେ ଫୋନ୍ ୟୁଜ୍ କଲେଣି, ଫେସବୁକ୍ ୟୁଜ୍ କଲେଣି, ଇନଷ୍ଟାଗ୍ରାମ ୟୁଜ୍ କଲେଣି। ତ ବହୁତ ସାରା ସୋସିଆଲ ମିଡ଼ିଆ ୟୁଜ୍ କଲେଣି। ତ ଆଗ କାଳରେ ଇଣ୍ଟରନେଟ୍ କେବଳ ଆମର ଗଭର୍ଣ୍ଣମେଣ୍ଟ ୟୁଜ୍ କରୁଥିଲା, ରିସର୍ଚ୍ଚ ଫେସିଲିଟିଜ ସବୁ ୟୁଜ୍ କରୁଥିଲେ, କିମ୍ବା ୟୁନିଭର୍ସିଟିଜ, ବଡ଼ ବଡ଼ ୟୁନିଭର୍ସିଟିଜ ସବୁ ୟୁଜ୍ କରୁଥିଲେ। କିନ୍ତୁ ଟାଇମ୍ ଯେତେବେଳେ ବିତି ବିତି ଚାଲିଲା, ସେତେବେଳେ ଆମର ବହୁତ ଲୋକ ଇନକ୍ଲୁଡ୍ ହେଇଗଲେ, ଯେମିତିକି ଷ୍ଟୁଡେଣ୍ଟ ହଉ, ଫ୍ୟାକଲ୍ଟି ମେମ୍ବର ହଉ, ସବୁ ଆକ୍ସେସ୍ ଚାହିଁଲେ ଆମର ଇଣ୍ଟରନେଟ୍ ସହିତ, ଯୋଉଟାକି ଆମର ISP ଗୋଟେ କମ୍ପାନୀ ତିଆରି କରିବାକୁ ସୁଯୋଗ ମିଳିଲା ତାଙ୍କୁ, ISP ବାଲାଙ୍କୁ। ତ ଫାଷ୍ଟ ISP ମାନେ କେତେବେଳେ ହେଇଥିଲା, କ'ଣ ଫାଷ୍ଟ ISP କେମିତି ହେଇଥିଲା? ଦ ଫାଷ୍ଟ କମର୍ସିଆଲ ISP ୱାଜ୍ ଦ ୱାର୍ଲଡ ନାଁରେ ଆମର କ'ଣ ନା, ଫାଷ୍ଟ ISP ଆମର ତିଆରି ହେଇଥିଲା, ଫାଉଣ୍ଡେଡ୍ ଇନ୍ 1989ରେ ଆମର ହେଇଥିଲା ଏଟା। Another early ISP, Telerama, claims to the third ISP founded in 1991। ତ ବେସିକାଲି ଆମର ଏଟା କ'ଣ କହିଲା ନା, ଆମର ଗୋଟେ ଆଉ ଗୋଟେ another early ISP ଆମର କ'ଣ ହେଇଥିଲା, ଟେଲେରାମା ତା ନା, claims to the third ISP ଆମର ହେଇଥିଲା କ'ଣ ପାଇଁ, 1991ରେ। These early ISP allow the general public to access the internet। এই ISP ଗୁଡ଼ାକ ଆମର ଜେନେରାଲ ପବ୍ଲିକ ଗୁଡ଼ାକୁ, ତମେ କହିବ ଜିଓ ତ ଫାଷ୍ଟ ହେଇଛି, ଜିଓ ତ 2008 ମସିହାରେ ଆଇଲା ନା, ରିଲିଆନ୍ସ ଇଣ୍ଡଷ୍ଟ୍ରି। ତ ଆମର କ'ଣ ନା, ଏଇସବୁ ISP ଗୁଡ଼ାକ ଯୋଉ ସବୁ ନାଁ କହିଲି, ସେ ସବୁ ଗୁଡ଼ାକ ଆମର ଇୟର୍ଲି ଆକ୍ସେସ୍ ପାଇଁ ପବ୍ଲିକ ମାନଙ୍କୁ ଇଣ୍ଟରନେଟକୁ ଦେଲା। ତ ତମ ମନରେ ଗୋଟେ କ୍ୱେଶ୍ଚିନ୍ସ ଆସୁଥିବ, ISP କେମିତି କାମ କରେ? ତ ସେଇଟା ତ ସାର୍ କହିଲେନି। ଓକେ ପିଲାମାନେ, ଧୈର୍ଯ୍ୟ ଧର, ମୁଁ କହୁଛି ISP କେମିତି କାମ କରେ। ହାଉ ଡୁ ଦ ISP ୱାର୍କ? ବେସିକାଲି ଏଇଠି ତମେ ଦେଖିପାରୁଥିବ, ତ ISP plays a crucial role in connecting individuals and businessmen to the internet। ତ ମୁଁ କହିଲି ISP ଆମର କେମିତି ଇଣ୍ଡିଭିଜୁଆଲ କିମ୍ବା ବିଜନେସମ୍ୟାନ୍ସ ଗୁଡ଼ାକୁ ଇଣ୍ଟରନେଟ୍ ସହିତ କନେକ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ହିୟର ଏ ସିମ୍ପ୍ଲିଫାଏଡ୍ ବ୍ରେକଡାଉନ୍ ଅଫ୍ ହାଉ ଦେ ୱାର୍କ, କେମିତି କାମ କରନ୍ତି ସେସବୁ ଇଏ, ହାଉ ISP କନେକ୍ଟ ଟୁ ୟୁଜର ଟୁ ଦ ଇଣ୍ଟରନେଟ୍, କେମିତି ISP ଆମର କନେକ୍ଟ ହୁଏ ୟୁଜର୍ସ ମାନଙ୍କ ଟୁ ଇଣ୍ଟରନେଟ୍ ଆକ୍ସେସ୍ ଥ୍ରୋ ଦ ଇଣ୍ଟରନେଟ୍, ଆକ୍ସେସ୍ ଟୁ ଦ ଇଣ୍ଟରନେଟ୍। ISP provide internet access by connecting, ISP provide करे हमारा internet access by connecting their customers to their own networks। तो ISP हमारा provide करे internet access सब केमिति ना, by connecting करंदी तार कस्टमर गुड़ा को कनेक्ट करंदी तार निजर नेटवर्क को कनेक्ट करिकी से प्रोवाइड करे हमारा यूजर्स मान को इंटरनेट which are in turn connected to the larger global network। ତ ତାଙ୍କର ପର୍ସନାଲ ଗ୍ଲୋବାଲ ନେଟୱାର୍କ ସିଏ ରଖିଥାନ୍ତି ନା, ତାଙ୍କ ନେଟୱାର୍କ ସହିତ ତମକୁ ସିଏ କନେକ୍ଟ କରିଦିଅନ୍ତି। ତ ଯାହାଫଳରେ ତମେ ଇଣ୍ଟରନେଟ୍ ୟୁଜ୍ କରିପାର ବା ଆକ୍ସେସ୍ କରିପାର। ଅପଷ୍ଟ୍ରିମ୍ ପ୍ରୋଭାଇଡର୍ସ ମାନେ, ଅପଷ୍ଟ୍ରିମ୍ ପ୍ରୋଭାଇଡର୍ସ ବେସିକାଲି କ'ଣ ନା, ଜଷ୍ଟ individuals and businessmen pay ISP for access। ISP also pay other ISP known as upstream providers to connect the broader internet, this from a hierarchy of connections that allows a data to travel from one place to another across the globe। ଦେଖ ଦେଖ ସବୁ ଦେଖ, ତମ ଗାଁରେ ଟ୍ରାନ୍ସମିଟର, ସମସ୍ତଙ୍କ ଗାଁରେ ଟ୍ରାନ୍ସଫର୍ମର ଥିବ, ଟ୍ରାନ୍ସଫର୍ମର ଇଲେକ୍ଟ୍ରି ଯୋଉଟା ଥିବ, ଇଲେକ୍ଟ୍ରି ମାନେ ଦେଖ, ଇଲେକ୍ଟ୍ରି ଆମର
ଇଲେକ୍ଟ୍ରି ଆମର ଫ୍ଲୋ ହଉଥିବ। ତ ସବୁ ଗାଁରେ ଛୋଟ ଛୋଟ ଟ୍ରାନ୍ସମିଟର ଥିବ, ଟ୍ରାନ୍ସଫର୍ମର ଥିବ, ବା କଲେଜ ଘରର ଗୋଟେ ଛୋଟ ଛୋଟ ଘର ଆଗରେ ଖୁଣ୍ଟରେ ଟ୍ରାନ୍ସଫର୍ମର ଲାଗିଥିବ। ତ ଟ୍ରାନ୍ସଫର୍ମର ତମ ଗାଁ ପାଇଁ ଗୋଟେ ଛୋଟିଆଟେ ରହିଲା, ତମ ଗାଁର ଇଲେକ୍ଟ୍ରି ସବ୍ ଡିଭିଜନ ଯୋଉଠି ରହୁଛି ସେଠି ଗୋଟେ ଲାଗିଥିବ। ସେମିତି ତାର ବି ଆଉ ଯୋଉଠି, ଦେଖ, ଆମ ଗାଁ ଗାଁଉଲି କି ନେଇକି 5ଟା ଗାଁକୁ ଯୋଡ଼ିକି ଗୋଟେ ସବ୍ ଡିଭିଜନ ହେଇଥିବ, ସେଠି ଗୋଟେ ବଡ଼ ଟ୍ରାନ୍ସଫର୍ମର ଲାଗିଥିବ। ତ ଏମିତି ସବ୍ ଡିଭିଜନ ଗୁଡ଼ାକୁ ମାନେ 10ଟା ଖଣ୍ଡେ ଯୋଡ଼ି ହେଇକି ଗୋଟେ ଡିଭିଜନ ହେଇଥିବ। ଡିଭିଜନରେ ଗୋଟେ ବଡ଼ ଟ୍ରାନ୍ସଫର୍ମର ଲାଗିଥିବ। ଏମିତି ଡିଭିଜନ ହେଇକି ଓଡ଼ିଶାରେ 4ଟା ଡିଭିଜନ, 4ଟା ଡିଭିଜନକୁ କନେକ୍ଟ ହେଇକି ଗୋଟେ ବଡ଼ ଟ୍ରାନ୍ସଫର୍ମର ଥିବ। ସେମିତି ଗୋଟେ ଷ୍ଟେଟ୍‌ର ଟୋଟାଲ ବଡ଼ ଟ୍ରାନ୍ସଫର୍ମର ହେଇଥିବ। ଏଇଭଳିଆ କାମ ହେଇଥିବ ଆମର ବେସିକାଲି। ତ ସେଇଭଳିଆ ଆମର କ'ଣ ନା ଆଇଏସ୍ପି ବି ଅପଷ୍ଟ୍ରିମ୍ ନେଟୱାର୍କ ସହିତ କନେକ୍ଟେଡ୍ ହବାକୁ, ଆଇଏସ୍ପି ମାନେ ଆଉ ଗୋଟେ ଆଇଏସ୍ପି ସହିତ କନେକ୍ଟ ହବାକୁ ତାଙ୍କୁ ବି ପଇସା ପେମେଣ୍ଟ କରେ। ତମେ ଆଇଏସ୍ପି ଥ୍ରୋରେ କନେକ୍ଟେଡ୍ ହେଲ ନେଟୱାର୍କ ସହିତ, ସିଏ ପୁଣି ଆଉ ଗୋଟେ ଆଇଏସ୍ପି ସହିତ କନେକ୍ଟେଡ୍ ହେଇକି ଗ୍ଲୋବାଲି ନେଟୱାର୍କ ସହିତ ଏମିତି କନେକ୍ଟେଡ୍ ହୁଅନ୍ତି। ଏଟା ଗୋଟେ ହାଇରାର୍କି କନେକ୍ସନ କ୍ରିଏଟ୍ କରନ୍ତି ବେସିକାଲି। ତ ଟେକ୍ନୋଲୋଜି କେମିତି ଆମର ଆଇଏସ୍ପି ୟୁଜ୍ କରେ, କୋଉ ଟେକ୍ନୋଲୋଜି, ବେସିକାଲି ସେଇ ଟେକ୍ନୋଲୋଜି ଜାଣିବା। ଟେକ୍ନୋଲୋଜି ୟୁଜ୍ ହୁଏ ଆଇଏସ୍ପି ଦ୍ୱାରା, କୋଉ ଟେକ୍ନୋଲୋଜି। ଆଇଏସ୍ପି ୟୁଜ୍ଡ ଭ୍ୟାରିୟସ୍ ଟେକ୍ନୋଲୋଜି ଟୁ ଡେଲିଭର ଇଣ୍ଟରନେଟ୍ ଆକ୍ସେସ୍ ଟୁ ଦେୟାର କଷ୍ଟମର୍ସ। ଆଇଏସ୍ପି ଆମର ୟୁଜ୍ କରନ୍ତି ଆମର ଭ୍ୟାରିୟସ୍ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ସର ଟେକ୍ନୋଲୋଜି ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ତାଙ୍କର କଷ୍ଟମର ମାନଙ୍କୁ। These technology vary depending on the type of users and the amount of data they need। ଦେଖ, ତ ବେସିକାଲି ଦେଖ, ଜିଓରେ ପ୍ଲାନ୍ ଅଛି, ମଲ୍ଟିପୁଲ ପ୍ଲାନ୍ସ ଅଛି। ତମେ ଜଣେ କଷ୍ଟମର 1.5 ଜିବି ପର ଡେ ୟୁଜ୍ କରୁଛି, ଜଣେ 1 ଜିବି ପର ଡେ ୟୁଜ୍ କରୁଛି, ଜଣେ 2 ଜିବି ପର ଡେ ୟୁଜ୍ କରୁଛି। ତ ଡିପେଣ୍ଡିଂ ଅପନ୍ ଦ ୟୁଜର୍ସ ନିଡ୍ସ ଆଉ ଏମାଉଣ୍ଟ ଡାଟା ସେମାନେ କେତେ ଦରକାର, କ'ଣ ତାର ପ୍ଲାନ୍ ଷ୍ଟ୍ରକ୍ଚର ରହୁଛି, ପ୍ଲାନ୍ ଡିଟେଲ୍ସ ଅନୁସାରେ ସେମାନେ କ'ଣ କରନ୍ତି, କନେକ୍ଟ କରନ୍ତି ତାଙ୍କ ସିଷ୍ଟମ ସହିତ। ତମର ଡିପେଣ୍ଡିଂ କରେ ତମ ପ୍ଲାନ୍ କୋଉ ହିସାବରେ ରହୁଛି, ସେଇ ହିସାବରେ ସିଏ ୟୁଜର୍ସ ମାନଙ୍କୁ ଆକ୍ସେସ୍ ଦିଅନ୍ତି ତାଙ୍କର ଇଣ୍ଟରନେଟ ମାନେ ତାଙ୍କ ସର୍ଭିସ ସହିତ। ବେସିକାଲି ହିଅର୍ ଆର୍ ସମ୍ କମନ୍ ଟେକ୍ନୋଲୋଜି ୟୁଜ୍ଡ ବାଇ ଆଇଏସ୍ପି। ତ ଏଇଠି ସବୁ ରହିଲା ଆମର କମନ୍ ଟେକ୍ନୋଲୋଜି, କୋଉ ମାନେ ଆଇଏସ୍ପି ୟୁଜ୍ କରନ୍ତି, ବେଶୀ କମନ୍ ଟେକ୍ନୋଲୋଜି ଯେତିକି ସବୁ। ତ ଗୋଟେ ରହିଲା ଫର୍ ହୋମ୍ ୟୁଜର୍ସ, ଯୋଉମାନେ ଘରେ ୟୁଜ୍ କରନ୍ତି, ହୋମ୍ ୟୁଜର୍ସ ମାନେ ଘର ଲୋକଙ୍କ ପାଇଁ, ମାନେ ଘରେ ବେସିକାଲି ୟୁଜ୍ କରନ୍ତି। ଫାଷ୍ଟ ରହିଲା ଆମର ଡାୟଲ ଅପ୍ କନେକ୍ସନ୍ସ। ଦିସ୍ ୱାଜ୍ ୱାନ୍ ଅଫ୍ ଦ ଫାଷ୍ଟ ମେଥଡ ଫର୍ ହୋମ୍ ଇଣ୍ଟରନେଟ୍ ଆକ୍ସେସ୍। ତ ଡାୟଲ ଅପ୍ କନେକ୍ସନ୍ସଟା ଆମର ହେଉଛି ଗୋଟେ ଫାଷ୍ଟ ମେଥଡ ଆମର ହୋମ୍ କନେକ୍ସନ୍ସ, ହୋମ୍ ଘରେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ। ଇଟ୍ କନେକ୍ଟସ୍ ଦ ୟୁଜର୍ସ କମ୍ପ୍ୟୁଟର ଟୁ ଦ ଆଇଏସ୍ପି ଭିଆ ଫୋନ୍ ଲାଇନ୍ ବଟ୍ ଅଫର୍ ସ୍ଲୋ ସ୍ପିଡ୍। ତ ଏଇ ଯୋଉ କନେକ୍ସନ୍ସଟା ଆମର ଫୋନ୍ ଲାଇନ୍ ଦ୍ୱାରା ଆମର ଅଫର୍ କରେ ୟୁଜର୍ସ ମାନଙ୍କୁ କନେକ୍ଟ କରିବା ପାଇଁ ଆମର ଇଣ୍ଟରନେଟ୍ ସହିତ, କିନ୍ତୁ ଏଟା ବହୁତ ହି ସ୍ଲୋ ହୁଏ ଆମର ସ୍ପିଡ୍। ଡିଏସ୍ଏଲ୍ ଆମର ଡିଜିଟାଲ ସବସ୍କ୍ରାଇବର ଲାଇନ୍, ଡିଏସ୍ଏଲ୍ କ'ଣ କରେ, ଡିଏସ୍ଏଲ୍ ୟୁଜେସ୍ ଆମର ଟେଲିଫୋନ୍ ଲାଇନ୍ସ ଟୁ ପ୍ରୋଭାଇଡ୍ ଫାଷ୍ଟର ଇଣ୍ଟରନେଟ୍ ସ୍ପିଡ୍ ଦେନ୍ ଏ ଡାୟଲ ଅପ୍। ଆମର କ'ଣ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଆମର ପ୍ରୋଭାଇଡ୍ କରନ୍ତି କ'ଣ ନା ଗୋଟେ ଫାଷ୍ଟର ଇଣ୍ଟରନେଟ୍ ଆମକୁ ପ୍ରୋଭାଇଡ୍ କରେ ସ୍ପିଡ୍ସ ଦେନ୍ ଡାୟଲ ଅପ୍ ଟୁ ଆହୁରି ଫାଷ୍ଟର ଇଣ୍ଟରନେଟ୍ ସ୍ପିଡ୍ ପ୍ରୋଭାଇଡ୍ କରେ। ଏ କମନ୍ ଟାଇପ୍ ଅଫ୍ ଡିଏସ୍ଏଲ୍ ଇଜ୍ ADSL, asymmetric digital subscriber line। DSL କନେକ୍ସନ୍ସରେ ପିଲାମାନେ ବେସିକାଲି ଆମେ ପଢିଥିଲେ। ତ ଯୋଉ ପିଲାମାନେ ଦେଖିନା, ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖ, DSL କନେକ୍ସନ୍ସ ଭିଡ଼ିଓ, ସେଠୁ ତମେ ଡିଟେଲରେ ଜାଣିପାରିବ। ଏସିମେଟ୍ରିକ DSL डिजिटल सब्सक्राइबर लाइन कौन, सिमेट्रिक डिजिटल सब्सक्राइबर लाइन कौन, which offer faster download speeds than upload speeds। तो आमर एसिमेट्रिक डिजिटल सब्सक्राइबर लाइन एडीएसएल कौन कहला, जोटा कि ऑफर करे आमर फास्टर डाउनलोड स्पीड ऑफर करे, अपलोड स्पीड टू ये फास्टर डाउनलोड स्पीड ऑफर करे। तो केबल मॉडेम कनेक्शंस कौन कहला, दिस टेक्नोलॉजी यूजेस द सेम केबल that deliver the television service provider provide internet access। माने टीवी टेबुल सहित एरा पिला माने हमें ऑलरेडी डिस्कशंस करि छन डिटेल। तो जो पिला माने डिटेल पढ़िया चाहूँ जाई प्रीवियस वीडियो देख सब। तो केबल मॉडेम कनेक्शंस कौन कहला, ये टेलीविजन सहित हमर इंटरनेट एक्सेस भी प्रोवाइड करे। मॉडेम ठारू अलग है जाए गोटे टीवी पई अलग तार, आउ हमर इंटरनेट एक्सेस करिया पई लैन पई अलग केबल। इट ऑफर्स फास्टर स्पीड, it offers faster speed than DSL and common in many urban areas। ये हमर कौन ना फास्टर स्पीड हमर प्रोवाइड करे DSL टू फास्टर स्पीड, आउ ये कॉमन
ଆମର କୋଉଠି ରହୁଛି ନା ଉର୍ବାନ ଏରିଆରେ, ଯେତିକି ଜନଗହଳି ଏରିଆରେ, ଗାଁ ଗାଉଁଲି ଏରିଆରେ ବ୍ରଡବ୍ୟାଣ୍ଡ ୱେୟାରଲେସ୍ ଆକ୍ସେସ୍। ତ ଏଇଟା କ'ଣ କରେ, ଦିସ୍ ଇନଭଲ୍ଭସ୍ ଦ ୟୁଜ୍ ଅଫ୍ ୱେୟାରଲେସ୍ ଟେକ୍ନୋଲୋଜିଜ ଟୁ ପ୍ରୋଭାଇଡ୍ ହାଇର ସ୍ପିଡ୍ ଇଣ୍ଟରନେଟ୍ ଓଭର ୱାଇଡ୍ ଏରିଆ। ବେସିକାଲି ତ ଇଏ ଆମର କ'ଣ କରେ ନା ୱାଇଡ୍ ଏରିଆରେ ଆମର ଇଣ୍ଟରନେଟ୍ ସର୍ଭିସଟାକୁ ଷ୍ଟ୍ରଙ୍ଗ କରେ ବେସିକାଲି କହିବାକୁ ଗଲେ। the ISDN, Integrated Digital Subscriber Digital Network. Basically, ISDN networks, ISDN provides faster speed than dial-up but slower than broadband technologies like DSL or cable. ତ ଆମର ISDN ଆମର ପ୍ରୋଭାଇଡ୍ କରେ ଫାଷ୍ଟର ସ୍ପିଡ୍, ତାଠୁ ନା ଡାଇଲ୍-ଅପ୍ ଟୁ ଫାଷ୍ଟର ସ୍ପିଡ୍ ପ୍ରୋଭାଇଡ୍ କରେ, କିନ୍ତୁ ବ୍ରଡବ୍ୟାଣ୍ଡ ଟେକ୍ନୋଲୋଜି ଭଳିଆ ଡିଜିଟାଲ ସବସ୍କ୍ରାଇବର ଲାଇନ୍ କେବୁଲ ଗୋଟେ ସେଇଟା କହିପାରିବ। ବିଜନେସ୍ ଯୋଉମାନେ ବିଜନେସ୍, ଏଟା ତ ଗଲା, ଏତିକି ସବୁ ଗଲା ପାଞ୍ଚଟା। କରିକି ଆମର କ'ଣ ନା ଘରେ ଯୋଉମାନେ ୟୁଜ୍ କରନ୍ତି ହୋମ୍ ୟୁଜର୍ସ ମାନଙ୍କ ପାଇଁ, ବିଜନେସ୍ ୟୁଜର୍ସ ମାନଙ୍କ ପାଇଁ ଅଲଗା ଜିନିଷ ରହିଛି। କ'ଣ ସେରା ବି ସବୁ ମାନେ ଡିଟେଲରେ ଡିସ୍କସନ୍ସ କରିବା। ଫାଷ୍ଟ ରହିଲା DSL ଆଣ୍ଡ ଇଥରନେଟ୍। DSL ରହୁଛି ଆଉ ଇଥରନେଟ୍ ରହୁଛି। Many businesses use DSL and Ethernet connections to access the internet। ତ ବେସିକାଲି ଆମର କ'ଣ ନା ବହୁତ ସାରା ବିଜନେସେସ୍ ଆମର ୟୁଜ୍ କରନ୍ତି DSL ଆଉ ଆମର ଇଥରନେଟ୍ କନେକ୍ସନ୍ସ ୟୁଜ୍ କରନ୍ତି ଟୁ ଆକ୍ସେସ୍ କରିବା ପାଇଁ ଇଣ୍ଟରନେଟ୍କୁ। ଇଥରନେଟ୍ ଇଜ୍ କମନଲି ୟୁଜ୍ ଫର୍ କନେକ୍ଟିଂ କମ୍ପ୍ୟୁଟର୍ସ ୱିଦିନ୍ ଏ ଲୋକାଲ୍ ଏରିଆ ନେଟୱାର୍କ ବା ଲ୍ୟାନ୍। ତ ଆମର କ'ଣ ନା ଇଥରନେଟ୍ ୟୁଜ୍ କରନ୍ତି ଗୋଟେ କମନ୍, ଇଥରନେଟ୍ ହେଉଛି ଆମର ଗୋଟେ କମନଲି ୟୁଜ୍ ହୁଏ ଆମର କ'ଣ ପାଇଁ ନା ଫର୍ କନେକ୍ଟିଂ କମ୍ପ୍ୟୁଟର୍ସ ୱିଦିନ୍ ଏ ଲୋକାଲ୍ ଏରିଆ ନେଟୱାର୍କ। ତ ଇଥରନେଟ୍ଟା ଆମର ଲ୍ୟାନ୍ ଭିତରେ କନେକ୍ଟ କରିବା ପାଇଁ କମ୍ପ୍ୟୁଟର୍ସ ଗୁଡ଼ାକୁ ୟୁଜ୍ କରାଯାଏ। ତ ଗିଗାବିଟ୍ ଇଥରନେଟ୍, ବେସିକାଲି ଏଟା କ'ଣ କହିଲା, ଗିଗାବିଟ୍ ଇଥରନେଟ୍ କହୁଛି ଦିସ୍ ଇଜ୍ ଏ ହାଇ ସ୍ପିଡ୍ ଭର୍ଜନ ଅଫ୍ ଇଥରନେଟ୍ ୟୁଜ୍ଡ ବାଇ ବିଜନେସେସ୍ that required a large amount of data to be transmitted quickly basically। ତ ଏଇ ଜିନିଷ କ'ଣ କହିଲା, ଗିଗାବିଟ୍ ଇଥରନେଟ୍ଟା ହେଉଛି ଗୋଟେ ହାଇ ସ୍ପିଡ୍ ଭର୍ଜନ, ଆମର ଇଥରନେଟ୍ର ହେଉଛି ଗୋଟେ ହାଇ ସ୍ପିଡ୍ ଭର୍ଜନଟେ ଆମର ହୁଏ ବିଜନେସେସ୍ ଦ୍ୱାରା ୟୁଜ୍ କରାଯାଏ, ଯେଉଁଟାକି ଆମର ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ଟ୍ରାନ୍ସମିଟେଡ୍ ହୁଏ କ୍ୱିକଲି। मेट्रो इथरनेट बेसिकली कौन कहला, ए हाई स्पीड इंटरनेट कनेक्शंस टिपिकली यूज्ड बाय बिजनेसेस इन मेट्रोपॉलिटन एरिया पॉलिटन एरियाज। तो बेसिकली एटा मेट्रो एरियाज गुड़ाकर गोटे हाई स्पीड इंटरनेट कनेक्शंस यूज करा जाए, जोटी जनगहलीपूर्ण सेठी नेटवर्क दिमा जाए। तो से सेठी बिजनेस दबा लोक मान पूरा मेट्रो इथरनेट यूज करते, जोटा कि आमर बहुत सी हाई स्पीड कनेक्शन इंटरनेट प्रोवाइड करा जाए। तो फ्रेम रिले एंड एटीएम, तो फ्रेम रिले एंड एटीएम बेसिकली कौन कहला, एसिंक्रोनस ट्रांसफर मोड, एटीएम रो फुल फॉर्म। बोथ टेक्नोलॉजीज प्रोवाइड रिलेबल डाटा ट्रांसफर फॉर बिजनेस विथ हायर डाटा नीड्स। तो ये जो दीटा टेक्नोलॉजी गुड़ाक आमर कौन करती ना डाटा ट्रांसफर करती क्या ना बिजनेस बहुत ही हाई स्पीड माने हायर डाटा जिते अधिक डाटा यूज हुए यही सब टेक्नोलॉजी प्रोवाइड करती। सैटेलाइट इंटरनेट एटा कौन, इन रिमोट एरियाज वेयर वायर कनेक्शंस आर नॉट feasible businesses and homes may use satellite internet to access the web basically। बेसिकली सैटेलाइट इंटरनेट जोटी कि आमर वेयर जाई पारु नाही किंबा वेयर पहुंची पारना, जेमती कि आमर हेगला समुद्र रे जो जहाज फहाज चलुचे, जो शिप सब चलुचे ट्रांसपोर्ट होची, सेठी सब बड़ बड़ स्टारलिंक टाइप लगी थाए, सब सारा सैटेलाइट रू इंटरनेट एक्सेस करके तुमको दियंती। तो द रोल ऑफ इंटरनेट सर्विस प्रोवाइडर रो एटी तमे देखि परथो रोल कौन रोची। फर्स्ट रोची प्रोवाइडिंग एक्सेस टू द इंटरनेट, आमर फास्ट रोची इंटरनेट को प्रोवाइड करंदी एक्सेस करिया पई सॉरी इंटरनेट को प्रोवाइड करंदी एक्सेस करिया पई आमर इंटरनेट। सेकंड रे रहला कंट्रोलिंग द फ्लो ऑफ डाटा, डाटा केते फ्लो ऑफ कंट्रोल करंदी। तीन ने मैनेजिंग नेटवर्क कंजेस्शन, मैनेज करंदी नेटवर्क केते कंजेस्ट हबो केते कोन हबो। आउ एनश्योरिंग साइबर सिक्योरिटी, आमर ये साइबर सिक्योरिटी की भी एनश्योर करंती। तो तापरे हमर कौन कहला ना द रोल ऑफ डाटा ट्रांसमिशन, आईएसपी इन डाटा ट्रांसमिशन से आईएसपी रो रोल कौन से सब डिस्कशंस करिया। तो आईएसपी डज नॉट आईएसपी डोंट जस्ट कनेक्ट टू यूजर्स टू इंटरनेट। आईएसपी खाली हमर यूजर्स मान इंटरनेट सहित कनेक्शन करे, कनेक्ट करे नहीं, they also manage the flow of data, they also manage the flow of data between networks, here how data travels across the internet with the help of ISP।
ତ ବେସିକାଲି ଆମର ୟୁଜର୍ସ ମାନଙ୍କୁ ଆଇଏଫସି ଖାଲି କଣ ଆଇଏସପି ଆମର କନେକ୍ଟ କରେ ନାହିଁ ଇଣ୍ଟରନେଟ ସହିତ, ସିଏ ଅଲସୋ ମ୍ୟାନେଜ କରେ ଆମର ଡାଟାଟା କେମିତି ଫ୍ଲୋ ହବ, କୋଉଠି ଡିଫରେଣ୍ଟ ଡିଫରେଣ୍ଟ ନେଟୱାର୍କସରେ କେମିତି ଫ୍ଲୋ ହବ, ସେଇ ସବୁ ବି ମ୍ୟାନେଜ କରେ। ତ କେମିତି ଆମେ ଜାଣିବା ଏଇଠି ଦେଖିବା ଡାଟା କେମିତି ଟ୍ରାଭେଲ କରେ ଆମର ଇଣ୍ଟରନେଟରେ, କେମିତି ଆଇଏସପି ର ସାହାଯ୍ୟରେ କେମିତି ଟ୍ରାନ୍ସମିଟ୍ ହୁଏ, ତ ସେ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଫାର୍ଷ୍ଟ ୟୁଜର ରିକ୍ୱେଷ୍ଟ ଦେଲା, when you open a web pages or download a file, your device send a request for that data. The request is passed through your ISP। ବେସିକାଲି ଦେଖ, ତମେ ଗୋଟେ ଜାଗାରେ ଯାଉଛ, ଗୋଟେ ଗୀତ ଡାଉନଲୋଡ କରିବାକୁ ଚାହୁଁଛ, କିମ୍ବା ଗୋଟେ ଭିଡିଓ ଡାଉନଲୋଡ କରିବାକୁ ଚାହୁଁଛ, ଗୋଟେ ୱେବ ପେଜ ଓପନ କଲ ବା ୱେବ ବ୍ରାଉଜର ଓପନ କଲ, ଯୋଉଟା କି ତମେ ଗୁଗଲ କ୍ରୋମ କହିପାରିବ, କିମ୍ବା ତମ ଫୋନରେ କିଛି ବି କ୍ରୋମ ତମେ କହିପାରିବ, ବ୍ରାଉଜର କିଛି ବି କହିପାରିବ। ତମେ ବାସ୍ ଓପନ, ଜଷ୍ଟ ଓପନ କଲ। ତମେ ଓପନ କରିକି ସେଠି କଣ ନା ତମେ ସର୍ଚ୍ଚ ମାଇଲ ଯାହା ବି କିଛି, ତମ ଡିଭାଇସ କଣ ନା ଗୋଟେ ରିକ୍ୱେଷ୍ଟ ଦେଲା, ମତେ ଏଇ ଜିନିଷଟା ଦରକାର। ସେ ଗୋଟେ ଗୋଟେ ଗୀତଟା ତମେ ଡାଉନଲୋଡ କରିବାକୁ ଚାହୁଁଛ, ତ ଗୀତଟା ଡାଉନଲୋଡ ନାଓ ଉପରେ ତମେ କ୍ଲିକ୍ କହିଲ, ସେଠୁ ତମକୁ ଗୋଟେ ରିକ୍ୱେଷ୍ଟ ପଳେଇଲା ତମର। ରିକ୍ୱେଷ୍ଟଟା କାହା ଥ୍ରୋରେ ଗଲା, ଯୋଉଠି ଯୋଉଠି ତମର ଡାଉନଲୋଡ ସେ ଫାଇଲଟା ଷ୍ଟୋର ହେଇକି ଅଛି, ସେ ଜାଗାକୁ ଯିବ କି ନାହିଁ, ତମ ରିକ୍ୱେଷ୍ଟଟା ଗଲେ ସିଏ ପୁଣି ତମକୁ ସେଟା ଦବ, ଗୀତର ଫାଇଲଟା ଦବ, ତମେ ତାପରେ ଡାଉନଲୋଡ ତମ ସିଷ୍ଟମରେ ହବ। ତ ସେଇ ଯୋଉ ତମେ ଡାଉନଲୋଡ ମାଇଲ, ସେ ଜାଣିଲା କେମିତି ଯେ ମତେ ଜଣେ ଡାଉନଲୋଡ କରୁଛି, ମତେ ଡାକୁଛି ଜଣେ, ମତେ ଡାଉନଲୋଡ ମୋ ଫାଇଲଟାକୁ ଜଣେ କରିବାକୁ ଚାହୁଁଛି, କେମିତି? ତମ ଆଇଏସପି ଥ୍ରୋରେ, ତମ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ଥ୍ରୋରେ ତମେ ଯୋଉ ରିକ୍ୱେଷ୍ଟଟା ଦେଲ, ସେଇଟା ପାସ୍ ହେଲା ବେସିକାଲି। ତାପରେ କଣ ନା ଆଇଏସପି ରୁଟ୍ସ ଦ ଡାଟା, ISP routes the data ବା routes the data କହିପାରିବ। The ISP connect to other networks upstream ISP to କହିପାରିବ to retrieve the data। This involves routing the data through various servers and networks until it reaches its destinations। ଦେଖ ମଲ୍ଟିପୁଲ, ଦେଖ ଆମର ଆଇଏସପି ଗୁଡାକ ମଲ୍ଟିପୁଲ ଆଇଏସପି ରହୁଛି, ଯେମିତିକି ଆମ ଇଣ୍ଡିଆର ଆଇଏସପି ଅଲଗା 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 ଆଇଏସପି ରହିଲେ, ସେମିତି ଆମେରିକାର ରହିବେ, ଅଷ୍ଟ୍ରେଲିଆର ରହିବେ, ସବୁ ଆମେରିକା ଅଷ୍ଟ୍ରେଲିଆ ସହିତ କନେକ୍ଟ ହେଇଥିବ, ଆମେରିକା ପାକିସ୍ତାନ ସହିତ କନେକ୍ଟ ହେଇଥିବ, କିମ୍ବା ଇଣ୍ଡିଆ ପାକିସ୍ତାନ ସହିତ କନେକ୍ଟ ହେଇଥିବ, ଆମେରିକା ସହିତ ଇଣ୍ଡିଆ କନେକ୍ଟ ହେଇଥିବ, ଏମିତି ସବୁ କନେକ୍ଟ କରିକି ନେଟୱାର୍କ କରନ୍ତି। ସବୁ ଦେଖ, ଆମେରିକାର ଆଇଏସପି ସହିତ କନେକ୍ଟ କରିବା ପାଇଁ ଆମର ଇଣ୍ଡିଆ ପଇସା ଦଉଥିବ, ଇଣ୍ଡିଆ ଆଇଏସପି ପଇସା ଦଉଥିବ, ଆମେରିକା ଆଇଏସପି ଇଣ୍ଡିଆ ସହିତ କନେକ୍ଟ କରିବା ପାଇଁ ଇଣ୍ଡିଆକୁ ପଇସା ଦଉଥିବ, ଏଇଭଳିଆ ସବୁ ଚାଲେ, ସେଇଟାକୁ ଅପଷ୍ଟ୍ରିମ୍ ଆଇଏସପି କୁହାଯାଏ। ତ ଦେଖ ଆମେରିକାରେ ଦେଖ ଇଣ୍ଡିଆରେ ଗୋଟେ ଡାଟା ଅଛି, ତ ଡାଟାଟା ଷ୍ଟୋର ହେଇକି ଅଛି ଇଣ୍ଡିଆର ସର୍ଭରରେ, ତ ଆମେରିକା ଲୋକ ସେଟାକୁ ଆକ୍ସେସ କରିବାକୁ ଚାହିଁବ, ତ ଆମେରିକାର ଆଇଏସପି ଥ୍ରୋରେ ଆମ ଇଣ୍ଡିଆ ଆଇଏସପି କି କନେକ୍ଟ କରିବ କିଏ ନା ଆମେରିକାର ଆଇଏସପି। ତ କନେକ୍ଟ କଲେ ତ ଇଣ୍ଡିଆରୁ ଯୋଉ ଡାଟାଟା ଯିବ ଆମର ଆମେରିକାକୁ ଯିବ, ସେଟା ଆଇଏସପି ଥ୍ରୋରେ ଯିବ। ତ ଏଇଭଳିଆ ସବୁ କାମ କରେ, ଯେତେବେଳେ ପର୍ଯ୍ୟନ୍ତ ସେ ଆମେରିକାରେ ପହଞ୍ଚିନି, ତ ଏମିତି କନେକ୍ସନ ତାର ଚାଲିଥିବ। ତ ଡେଲିଭରିଂ ଦ ଡାଟା, ତ ଡେଲିଭର ଆମର ହୁଏ, ଡେଲିଭରିଂ ଦ ଡାଟା ବେସିକାଲି। ତ ୱାନ୍ସ ଦ ଆଇଏସପି ରିଟ୍ରିଭ୍ ଦ ଡାଟା, ଏକ୍ସାମ୍ପଲ ୱେବ ପେजेस ଅର୍ ଭିଡ଼ିଓ, ଯାହା ବି କିଛି ତମେ ଗୀତ ଭିଡ଼ିଓ ଡାଉନଲୋଡ କରିବ, ଇଟ୍ ଇଜ ସେଣ୍ଡ ବ୍ୟାକ୍ ଟୁ ୟୋର ଡିଭାଇସ୍ ଥ୍ରୋ ଦ ସେମ୍ ପ୍ରୋସେସ୍। ତ ଯୋଉ ହିସାବରେ ତମର ରିକ୍ୱେଷ୍ଟଟା ଯାଇଥିବ, ସେ ଖୋଜିଥିବ, ତ ସେଇ ପ୍ରୋସେସରେ ପୁରା ଡିଟୋ ରିଭର୍ସ ବ୍ୟାକରେ ତମ ସିଷ୍ଟମକୁ ସିଏ ଆସିବ, ଡାଉନଲୋଡ ହବ ବେସିକାଲି। In this way, ISP act as intermediates, ensuring the data can flow smoothly from one point to another, whether that's within the same country or across the globe। ତ ଏଇଟା ଗୋଟେ କଣ୍ଟ୍ରି ଭିତରେ ହେଇପାରେ, ଅଲଗା ଅଲଗା ଗ୍ଲୋବ ଭିତରେ ହେଇପାରେ, ତ ଏଇଟା ସବୁ ଡିଫରେଣ୍ଟ କରେ। ଏମିତି ସବୁ ଆଇଏସପି ଆମର ଇଣ୍ଟରମିଡିଏଟ ଭଳିଆ କାମ କରେ। ତ ଟାଇପ୍ସ ଅଫ୍ ଆଇଏସପି ବେସିକାଲି, ତାପରେ ତମେ କହିବ ଟାଇପ୍ସ ଅଫ୍ ଆଇଏସପି, କେତେ ଟାଇପ୍ର ଆଇଏସପି ଅଛନ୍ତି, କଣ କହିଲା? There are various types of ISP and each serves different kind of customers। ତ ସବୁ ସର୍ଭ କରନ୍ତି ଅଲଗା ଅଲଗା ଟାଇପ୍ସର କଷ୍ଟମର୍ସ ଗୁଡାକୁ, ଅଲଗା ଅଲଗା ଟାଇପ୍ସର ଆଇଏସପି ରହିଛନ୍ତି। ଫାର୍ଷ୍ଟ ରହିଲା ଆମର କଞ୍ଜୁମର ଆଇଏସପି। କଞ୍ଜୁମର ଆଇଏସପି ବେସିକାଲି କହିଲା କଣ ନା, these are the ISP most people use for home internet access। ତ ଏଇଟା ହଉଛି କଣ ନା ଆଇଏସପି ଯୋଉଟା କି ମୋଷ୍ଟ ଅଫ ଦ ପିପୁଲ, ବହୁତ ସାରା ପିପୁଲ ୟୁଜ କରନ୍ତି ଫର ମାନେ ଘରେ ଇଣ୍ଟରନେଟ ଆକ୍ସେସ କରିବା ପାଇଁ। ଦେ ପ୍ରୋଭାଇଡ ଇଣ୍ଟରନେଟ ସର୍ଭିସ ଭିଆ ଟେକ୍ନୋଲୋଜି ଲାଇକ୍ DSL କେବୁଲ ଅର୍ ଫାଇବର ଅପଟିକ୍ସ, ଏକ୍ସାମ୍ପଲ ଇନକ୍ଲୁଡିଂ କମକାଷ୍ଟ, ଏଟି ଆଣ୍ଡ ଟି ଆଣ୍ଡ ଭର୍ଜନ। ତ ଏଇ ସବୁ ଆମର ୟୁଜ କରନ୍ତି ଟେକ୍ନୋଲୋଜିଜ ଗୁଡାକ, ଆମର କଣ ନା ଇଣ୍ଟରନେଟ ସର୍ଭିସ ଗୁଡାକୁ ପ୍ରୋଭାଇଡ କରିବା ପାଇଁ।
ତ ତାପରେ ଆଇଲା ବିଜନେସ୍ ଆଇପି ଆଇଏସପିଜ୍। ତ ବିଜନେସ୍ ଆଇଏସପିଜ୍ କଣ ରହିଲା? ତ ବିଜନେସ୍ ଆଇଏସପି ପ୍ରୋଭାଇଡ୍ ମୋର୍ ରୋବଷ୍ଟ ଇଣ୍ଟରନେଟ୍ କନେକ୍ସନ୍स ୱିଥ୍ ହାୟର ବ୍ୟାଣ୍ଡୱିଥ୍ and more reliability। ତ ଇଏ ସବୁ ହାୟର ବ୍ୟାଣ୍ଡୱିଥ୍ ସହିତ ଆମର କଣ ନା ବିଜନେସେସ୍ ଆଇଏସପି ଗୁଡାକ ପ୍ରୋଭାଇଡ୍ କରନ୍ତି ଆମର ରୋବଷ୍ଟ ଇଣ୍ଟରନେଟ୍ କନେକ୍ସନ୍ ସହିତ ହାୟର ବ୍ୟାଣ୍ଡୱିଥ୍ ଡାଟା ଆଉ ରିଲେବିଲିଟି ପ୍ରୋଭାଇଡ୍ କରନ୍ତି। ଦେ ମେ ଅଲସୋ ଅଫର୍ ଆଡିସନାଲ ସର୍ଭିସ ସବୁ ଅଫର କରନ୍ତି ଲାଇକ୍ କ୍ଲାଉଡ୍ ଷ୍ଟୋରେଜ, ଇମେଲ ହୋଷ୍ଟିଂ ଆଣ୍ଡ ସାଇବର ସିକ୍ୟୁରିଟି ସର୍ଭିସେସ୍। ତ ଇଏ ସବୁ ଏକ୍ସଟ୍ରା ଆମର ସର୍ଭିସ ଗୁଡାକୁ ବି ଆମର ପ୍ରୋଭାଇଡ୍ କରନ୍ତି, ଯେମିତିକି ଆମର ହେଇଗଲା ଇମେଲ ହୋଷ୍ଟିଂ, ଆମର ହେଇଗଲା କ୍ଲାଉଡ୍ ଷ୍ଟୋରେଜ କିମ୍ବା ଆମର ସାଇବର ସିକ୍ୟୁରିଟି ସର୍ଭିସେସ୍। ବିଜନେସେସ୍ ଆଇଏସପି ୟୁଜୁଆଲି ୟୁଜ୍ ଟେକ୍ନୋଲୋଜି ଲାଇକ୍ ମେଟ୍ରୋ ଇଥରନେଟ୍ ଅର୍ ଗିଗାବିଟ୍ ଇଥରନେଟ୍। ତ ଆମର ବିଜନେସ୍ ଆଇଏସପିସ୍ ଗୁଡ଼ାକ କ'ଣ ୟୁଜ୍ କରନ୍ତି? ଆମର ମେଟ୍ରୋ ଇଥରନେଟ୍ ବା ଗିଗାବିଟ୍ ଇଥରନେଟ୍, ଯେଉଁଟାକି ଆମେ ଉପରେ ପଢ଼ିଥିଲେ। ତ ତାପରେ ଆମର ରହିଲା ଥାର୍ଡ଼ରେ ଟାୟର ୱାନ୍ ଆଇଏସପି। ଟାୟର ୱାନ୍ ଆଇଏସପି ବେସିକାଲି କହିଲା ଦିଜ୍ ଆର୍ ଦ ଲାର୍ଜ ଆଇଏସପି ଦ୍ୟାଟ୍ ଓନ୍ ଦ ଇନଫ୍ରାଷ୍ଟ୍ରକ୍ଚର ଅଫ୍ ଦ ଇଣ୍ଟରନେଟ୍। ତ ଏଇଟା ହେଉଛି ବଡ଼ ଲାର୍ଜ ଆଇଏସପି ଯେଉଁଟାକି ଆମର ରଖନ୍ତି ଆମର ବଡ଼ ଇନଫ୍ରାଷ୍ଟ୍ରକ୍ଚର କାହାର ନା ଇଣ୍ଟରନେଟ୍ର। ଦେ ପ୍ରୋଭାଇଡ୍ ଇଣ୍ଟରନେଟ୍ ଆକ୍ସେସ୍ ଟୁ ଦ ସ୍ମଲର ଆଇଏସପି and large organizations, example AT&T, Verizon and level 3 basically। ତ ଦେଖ ବେସିକାଲି ଏଟା କ'ଣ କହିଲା ନା ଏଇଟା ହେଉଛି ବଡ଼ ବଡ଼ ଆଇଏସପି ଗୁଡ଼ାକ ଯେଉଁଟାକି ଆମର ଓନ୍ କରନ୍ତି ବଡ଼ ଇନଫ୍ରାଷ୍ଟ୍ରକ୍ଚର ଇଣ୍ଟରନେଟ୍ର, ଆଉ ପ୍ରୋଭାଇଡ଼ କରନ୍ତି ଇଣ୍ଟରନେଟ୍ ଆକ୍ସେସ୍ କାହାକୁ ନା ସ୍ମଲର ଆଇଏସପି ଗୁଡ଼ାକୁ, ଛୋଟ ଛୋଟ ଆଇଏସପି ଗୁଡ଼ାକୁ ପ୍ରୋଭାଇଡ଼ କରନ୍ତି। ଆଉ ଲାର୍ଜ ବଡ଼ ଅର୍ଗାନାଇଜେସନ୍ସ ଗୁଡ଼ାକୁ ଯେମିତିକି AT&T ହେଇଗଲା, ଭରିଜନ୍ ହେଇଗଲା, ଆମର ଲେଭେଲ୍ 3 ହେଇଗଲା। ତାପରେ ଆମର ନେକ୍ସଟ ଆଇଏସପି ଟାଇପ୍ସ ରହୁଛି କ'ଣ ନା ମୋବାଇଲ ଆଇଏସପି ଗୁଡ଼ାକ। সেটা କ'ଣ ନା ମୋବାଇଲ ପ୍ରୋଭାଇଡ୍ ଇଣ୍ଟରନେଟ୍ ଆକ୍ସେସ୍ ଭିଆ ମୋବାଇଲ ଫୋନ୍ ନେଟୱାର୍କସ୍, ଏକ୍ସାମ୍ପଲ୍ 3G 4G LTE ଆଣ୍ଡ 5G। ତ ମୋବାଇଲ ଆଇଏସପି ଗୁଡ଼ାକ କ'ଣ ନା ମୋବାଇଲ ଫୋନ୍ରେ ଇଣ୍ଟରନେଟ୍ ଚଲେଇବା ପାଇଁ ପ୍ରୋଭାଇଡ୍ କରନ୍ତି, ଯେମିତିକି ଆମର ହେଇଗଲା 3G 4G ହେଇଗଲା, 5G ହେଇଗଲା, LTE ହେଇଗଲା, ଭୋଲ୍ଟି ହେଇଗଲା। यूजर्स कनेक्ट टू द इंटरनेट यूजर्स कनेक्ट टू द इंटरनेट थ्रू स्मार्टफोन, tablets, or mobile or broadband devices, example T-Mobile, Verizon Wireless and AT&T Mobility। ତ ତାର ଏକ୍ସାମ୍ପଲ୍ସ ଯାହା ବି କିଛି ରହୁଛି ଏଠି ତମେ ଦେଖିପାରୁଥିବ। ଏରା ସବୁ ଇଣ୍ଟରନେଟ୍ କେମିତି ୟୁଜ୍ କରନ୍ତି ନା ଥ୍ରୁ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍, ମୋବାଇଲ और ବ୍ରଡବ୍ୟାଣ୍ଡ ଡିଭାଇସେସ୍ ଗୁଡ଼ାକରେ ୟୁଜ୍ କରନ୍ତି, ଯେମିତିକି ଟି ମୋବାଇଲ ହେଇଗଲା, ଭରିଜନ୍ ୱାୟରଲେସ୍ ହେଇଗଲା, AT&T ମୋବିଲିଟି ତାର ଏକ୍ସାମ୍ପଲ୍ସ ଗୁଡ଼ାକ ରହୁଛି। ତ ଏତିକି ଥିଲା ଆମର ଆଇଏସପିର କାହାଣୀ, ଆଇଏସପିର ଟପିକ୍। ତ ବହୁତ ହି ଡିଟେଲ୍ସରେ ଆଶା କରୁଛି ମୁଁ ବୁଝେଇଲି ତମେ ବୁଝିପାରିଥିବ। ତ ଯେଉଁ ପିଲାମାନେ ଏତେବେଳେ ସାରି ଭିଡ଼ିଓଟି ଦେଖିଲ, ଭିଡ଼ିଓଟି ଭଲ ଲାଗିଲା ଦେନ୍ ଡେଫିନେଟଲି ଭିଡ଼ିଓଟିକି ଲାଇକ୍ କର, ସେୟାର କରିଦିଅ ତମ ସାଙ୍ଗସାଥିମାନଙ୍କ ସହିତ ଏମିତି ଡିଟେଲରେ ଆଇଟି ପଢ଼ିବା ପାଇଁ ପିଲାମାନେ। ତ ଆଇଟି ପଢ଼ିବ ପିଲାମାନେ, ବହୁତ ସାରା ପ୍ରାଇଭେଟ୍ କଲେଜ ରହିଲା, ବହୁତ ସାରା ଗଭର୍ଣ୍ଣମେଣ୍ଟ କଲେଜ ହଉ କିମ୍ବା ପେଡ୍ ବ୍ୟାଚେସ୍ ଅନଲାଇନ୍ରେ ହଉ, ପିଲାମାନେ CHSEରୁ ବହୁତ ହି ଆଇଟିର ପଇସା ନେଇଯାଉଛନ୍ତି, କିନ୍ତୁ ଡେଫିନେଟଲି ତମକୁ ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି ଏତେ ଡିଟେଲରେ ତମକୁ କଭର କରୁନଥିବେ ପିଲାମାନେ। ମୁଁ A to Z ଫ୍ରି ଅଫ୍ କଷ୍ଟରେ ତମମାନଙ୍କ ପାଇଁ ୟୁଟ୍ୟୁବରେ ଆଭେଲେବୁଲ୍ ହେଇଗଲାଣି। ଆଜିକା ଡେଟ୍ରେ ଘରେ ଘରେ ସମସ୍ତଙ୍କ ପାଖରେ ଫୋନ୍ ରହିଲାଣି। ଡେଫିନେଟଲି ତମେ ଯାଇକି ଡିଟେଲରେ ଦେଖିପାରିବ ନେଟ୍ରେ ସର୍ଚ୍ଚ କରିକି। ତମ ଇଣ୍ଟରନେଟ୍ରେ କେଉଁଠି ବି ଆଭେଲେବୁଲ୍ ନାହିଁ, ଇଭିନ୍ ଅଫଲାଇନ୍ କ୍ଲାସେସ୍ରେ ବି ଏମିତି ପଢ଼ଉନାହାନ୍ତି ପିଲାମାନେ। ତ ମୁଁ ତମମାନଙ୍କ ପାଇଁ ପିଲାମାନେ ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ପିଲାମାନେ ଆପରଠୁ ପିଲାମାନେ ଆଉ ଆଇଟି ପାଇଁ ପିଲାମାନେ ତମକୁ ଖୋଜିବାକୁ ପଡ଼ିବନି। ଡେଫିନେଟଲି ତମେ ୟୁଟ୍ୟୁବକୁ ଆସିବ, ଏକ୍ଜାକ୍ଟଲି ପିଲାମାନେ ତମେ କ'ଣ ନା ସର୍ଚ୍ଚ ମାରିଦେବ। ତ ଯେମିତି ସବୁ ଚାପ୍ଟର୍ସ ତମେ ଆଜ୍ ୱେଲ୍ ଆଜ୍ ସର୍ଚ୍ଚ ମାରୁଛ, ଫିଜିକ୍ସର, କେମିଷ୍ଟ୍ରିର ମିଳିଯାଉଛି, ଆଇଟିର ମିଳୁନଥିଲା। ତ ଏବେ ଡିଟେଲରେ ତମକୁ ଓଡ଼ିଆରେ CHSEର ଆଇଟିର ସବୁ ଟପିକ୍ ଚାପ୍ଟର ମିଳିଯିବ। ଦେନ୍ ତମ ସାଙ୍ଗସାଥିମାନଙ୍କ ଲେଟ୍ କାହିଁକି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତମ ଜୁନିୟର ସିନିୟର ଯିଏ ବି ଆଇଟି ପଢ଼ିବାକୁ ଚାହୁଁଛନ୍ତି ଓଡ଼ିଆରେ ପିଲାମାନେ ସେୟାର ମାରିଦିଅ। ତ ଏଇ ତମେ ଆଜି ଏକ୍ଜାମ୍ ଦେବ, ଆଜି ନୁହେଁ ତ ପିଲାମାନେ, ତମର ଆଉ ମାସେ 2 ମାସ ପରେ ଏକ୍ଜାମ୍ ରହିଛି, ମାସେ 1.5 ମାସ ପରେ ତମେ ଏକ୍ଜାମ୍ ଦେବ। ତମେ ସରିଲା ତମ ସେକେଣ୍ଡ ଇୟର ଏକ୍ଜାମ୍ ସରିଲା, ତମେ ଯାଇକି BSc କମ୍ପ୍ୟୁଟର ସାଇନ୍ସ ପଢ଼ିବ କିମ୍ବା ବିଟେକ୍ କିଏ ପଢ଼ିବ, କିଏ MCA ତାପରେ କରିବ। ତ ଆମ ଚ୍ୟାନେଲରୁ ପିଲାମାନେ ତମେ ସବୁ ପ୍ରୋଗ୍ରାମିଂ ନଲେଜ, କୋଡ଼ିଂ ଲାଙ୍ଗୁଏଜ, ତମେ ସବୁ ଜିନିଷର ନଲେଜ ପାଇପାରିବ। ତ ସବୁ ଜିନିଷର ପିଲାମାନେ ମୁଁ ତମକୁ ଗାଇଡ଼ କରିଦେବି। ତ ପିଲାମାନେ ଡୋଣ୍ଟ ୱରି ପିଲାମାନେ। ତ
ତମେ ବି ତମ ଜୁନିୟର ମାନଙ୍କୁ ଦିଅ, ତମେ ଚ୍ୟାନେଲର ଲିଙ୍କ ଦିଅ, ସେୟାର କର, ଜଣୁଅ। ଏମିତି ଆମେ ଆଇଟି ପଢିଥିଲୁ, ଡିଟେଲରେ ଜଣେ ସାର୍ ଥିଲେ ପଢଉଥିଲେ। ଏଇ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଆମ ପାଇଁ ବହୁତ ସାରା ସେ ପରିଶ୍ରମ କରିଛନ୍ତି। ଏକ୍ଜାମରେ ଆମକୁ ପ୍ରାକ୍ଟିସ୍ କରଉଥିଲେ, ଆମର ଡାଉଟ୍ କ୍ଲିୟର କରଉଥିଲେ। ସବୁଥିଙ୍ଗ ନୋଟ୍ସ ବି ଫ୍ରି ଅଫ୍ କଷ୍ଟରେ ପିଲାମାନେ ଦଉଥିଲେ। ତ ଯୋଉ ପିଲାମାନେ ନୋଟ୍ସ ବି ଡାଉନଲୋଡ କରିବାକୁ ଚାହୁଁଛ, ଯାଇକି ଡେସ୍କ୍ରିପସନ୍ସରେ ଲିଙ୍କ ଅଛି, ସିମ୍ପଲି ଯାଅ, ଟ୍ୟାପ୍ ମାର, ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଚ୍ୟାନେଲରେ। ସେଠୁ ତମେ ଫ୍ରି ଅଫ୍ କଷ୍ଟରେ ନୋଟ୍ସ ବି ଡାଉନଲୋଡ କରିପାରିବ। ଆମ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ ହବାର କିଛି ସମୟ ମଧ୍ୟରେ ଆମର ଟେଲିଗ୍ରାମରେ ଡକୁମେଣ୍ଟେସନ୍ସ, ନୋଟ୍ସ, ପିଡିଏଫ୍ ଯାହା ବି କିଛି ଅପଲୋଡ଼ ହେଇଯାଏ, ତମେ ସେଠୁ ଫାଇଦା ଉଠେଇ ପାରିବ ପିଲାମାନେ। ଆମକୁ 24/7 ବି ତମେ ଟେଲିଗ୍ରାମରେ ମେସେଜ କଲେ ଆମେ ଡେଫିନେଟଲି ରିପ୍ଲାଏ ଦଉଛୁ। ଯେତେବେଳେ ବି ଡାଉଟ୍ କ୍ଲିୟରିଂ କମେଣ୍ଟ ସେକ୍ସନ୍ସରେ କମେଣ୍ଟ ଦେଲେ ଆମେ ବି ରିପ୍ଲାଏ ଦେବୁ। ତ ଡୋଣ୍ଟ ୱରି ପିଲାମାନେ, ଆମେ ତମ ସହିତ ଏକ୍ଜାମ ପରେ ଅଛୁ, ଏକ୍ଜାମ ସାରି ଅଛୁ। ଏକ୍ଜାମ ପାଖେଇ ଆସିଲେ ପିଲାମାନେ ପ୍ରାକ୍ଟିସ୍ କରିବୁ, ସିଲେକ୍ସନ୍ସ ଦେବୁ। ଆହୁରି ପିଲାମାନେ ମାନେ ପୁରା ଡିଟେଲରେ ପଢ଼ିବ, ଡିଟେଲରେ ପିଲାମାନେ ଆହୁରି ବି ଗୋଟେ ଭିଡ଼ିଓ ଆସୁଛି ଆମର କ'ଣ ଆବ୍ରିଭିଏସନ୍ସ। ପିଲାମାନେ ଟୋଟାଲି ବଛା ବଛା 150ରୁ 200ଟା ଆଣିବି, ଗ୍ୟାରେଣ୍ଟି ଦେଇକି କହିବି 10ଟା ତା ଭିତରୁ ତମର ଥୁଆ ହେଇଥିବ। ଆବ୍ରିଭିଏସନ୍ସ ମାନେ ଥୁଆ ହେଇଥିବ। ପିଲାମାନେ ଏକ୍ଜାମ ସରିବ, ପିଲାମାନେ ମୁଁ କୋଶ୍ଚିନ୍ ଡିସ୍କସନ୍ସ କରିବି ତମମାନଙ୍କ ସହିତ ଡିଟେଲରେ। ମୁଁ ଯୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କହିଥିବି, ପଢ଼ିଥିବ କି ନାହିଁ ସେଇଟା ପିଲାମାନେ ମୁଁ ଦେଖିବି। ତ ଡେଫିନେଟଲି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, କାରଣ ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିକି ରଖ। କାରଣ କେତେବେଳେ କୋଉ ମୁହୂର୍ତ୍ତରେ କୋଉ ବି ନୋଟିସ୍ ରିଲିଜ୍ ହେଇଯିବ, କୋଉ ବି କୋଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଚାପ୍ଟର ଡିସ୍କସନ୍ ହେବ, ତମ ହାତରୁ ମିସ୍ ନ ହେଇଯାଉ। ପିଲାମାନେ ଡେଫିନେଟଲି ସବସ୍କ୍ରାଇବ କରିକି ରଖ। ତ ଆଜି ପାଇଁ ଏତିକି ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଚାପ୍ଟର ସହିତ ପଢ଼ିବା। ତ ସେତି ପର୍ଯ୍ୟନ୍ତ ପିଲାମାନେ, ଟିଲ୍ ଦେନ୍ ଟାଟା, ଟେକ୍ କେୟାର, ଗୁଡ୍ ନାଇଟ୍। ଯାହା ବି କିଛି ଗୁଡ୍ ନାଇଟ୍ ତ ପିଲାମାନେ ନୁହେଁ, ସରି ପାଟିରୁ ବାହାରିଗଲା। ତ ଯାହା ବି କିଛି ତମେ ବୁଝିପାରିବ। ତ ରହିଲି ପିଲାମାନେ।